2014 ମସିହାରେ ଭାରତୀୟ ରାଜନୀତିରେ ଏକ ଭୂକମ୍ପ ଆସିଥିଲା। ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ ଇତିହାସର ସବୁଠାରୁ ବଡ଼ ପରାଜୟ ସାମ୍ନା କରିଥିଲେ ଏବଂ ସେହି ପରାଜୟର କେନ୍ଦ୍ରବିନ୍ଦୁ ଥିଲା ଜଣେ ବ୍ୟକ୍ତି ରାହୁଲ ଗାନ୍ଧୀ। କେହି ତାଙ୍କୁ ଦୁର୍ବଳ ନେତା କହିଲେ, କେହି ତାଙ୍କୁ ଅପରିଗ ବୋଲି କହିଥିଲେ ଆଉ ସୋସିଆଲ ମିଡିଆରେ ତାଙ୍କ ଉପରେ ଅସଂଖ୍ୟ ମୁହିମ ତିଆରି ହେଲା। ଅନେକଙ୍କ ମତରେ ତାଙ୍କର ରାଜନୀତିର କ୍ୟାରିୟର ପ୍ରାୟ ଶେଷ ହୋଇଯାଇଥିଲା, କିନ୍ତୁ କେବଳ କିଛି ବର୍ଷ ପରେ ସେହି ରାହୁଲ ଗାନ୍ଧୀଙ୍କୁ ଲକ୍ଷ ଲକ୍ଷ ଲୋକ ଶୁଣିବାକୁ ଲାଗିଲେ। କଂଗ୍ରେସ ପୁଣି ଶକ୍ତିଶାଳୀ ବିରୋଧୀ ଦଳ ଭାବେ ଉଭା ହେଲା ଏବଂ ରାହୁଲ ଗାନ୍ଧୀ ହେଲେ ଲୋକସଭାର ବିରୋଧୀ ଦଳର ନେତା। ଏହା କି ସତରେ ଏକ ଅସମ୍ଭବ ପରିବର୍ତ୍ତନ ଥିଲା, ନା କି ଏହା କେବଳ ରାଜନୀତିର ସ୍ୱାଭାବିକ ଉତ୍ଥାନ ପତନ? ଆଜି ଆମେ ଜାଣିବା ରାହୁଲ ଗାନ୍ଧୀର ଅସମ୍ଭବ ପରିବର୍ତ୍ତନ ସମ୍ପୂର୍ଣ୍ଣ କାହାଣୀ। जब तक मैं जिंदा हूं आप लिख के ले लो। 19 ଜୁନ 1970 ମସିହାରେ ଦିଲ୍ଲୀରେ ଜନ୍ମ ନେଇଥିଲେ ରାହୁଲ ଗାନ୍ଧୀ। ଜନ୍ମରେ ହିଁ ଭାରତର ସବୁଠାରୁ ପ୍ରଭାବଶାଳୀ ରାଜନୀତିରେ ପରିବାରର ସଦସ୍ୟ ଥିଲେ। ତାଙ୍କ ଜେଜେମା ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ତାଙ୍କ ବାପା ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଆଉ ତାଙ୍କ ମା ସୋନିଆ ଗାନ୍ଧୀ ପରେ କଂଗ୍ରେସର ସଭାପତି ହେଲେ। କିନ୍ତୁ ଏହି ପରିବାର କେବଳ ଶକ୍ତିର ପ୍ରତୀକ ନଥିଲା, ଏହି ପରିବାର ବଡ ବଡ ବ୍ୟକ୍ତିଗତ ଦୁର୍ଘଟଣା ମଧ୍ୟ ଦେଖିଥିଲା। 1984ରେ ଇନ୍ଦିରା ଗାନ୍ଧୀଙ୍କୁ ଗୁଲିକାଣ୍ଡରେ ହତ୍ୟା କରାଯାଇଥିଲା ଏବଂ 1991ରେ ରାଜୀବ ଗାନ୍ଧୀଙ୍କୁ ବମ୍ ବ୍ଲାଷ୍ଟ କରି ହତ୍ୟା କରାଯାଇଥିଲା। ଏହି ଦୁଇ ଘଟଣା ରାହୁଲ ଗାନ୍ଧୀଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ସୁରକ୍ଷା କାରଣରୁ ତାଙ୍କ ପଢାଶୁଣା ଓ ରାଜନୀତି ମଧ୍ୟ ବହୁତ ପରିବର୍ତ୍ତନ ହେଲା। ଅନେକ ସମୟରେ ସେ ସାଧାରଣ ଛାତ୍ର ବୋଲି ଜୀବନ ବଞ୍ଚି ପାରିଲେ ନାହିଁ, କିନ୍ତୁ ସେତେବେଳେ କେହି ଜାଣିନଥିଲେ ଦିନେ ଏହି ଯୁବକ ଭାରତୀୟ ରାଜନୀତିର ସବୁଠାରୁ ଚରିତ୍ରତମ ମୁହାଁମାନଙ୍କର ମଧ୍ୟରୁ ଜଣେ ହେବ। 2004 ଭାରତୀୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ରାହୁଲ ଗାନ୍ଧୀଙ୍କ ପ୍ରଥମ ଥର ପାଇଁ ଉତ୍ତର ପ୍ରଦେଶରେ ଅମେଠି ଆସନରୁ ଲୋକସଭା ନିର୍ବାଚନ ଲଢିଲେ। ଅମେଠି ଯେଉଁ ଆସନ ଗାନ୍ଧୀ ପରିବାରର ରାଜନୈତିକ ବଡ ବୋଲି ପରିଚିତ ଥିଲା। ରାହୁଲ ଗାନ୍ଧୀ ବଡ ବ୍ୟବଧାନରେ ବିଜୟ ହେଲେ। ଦେଶର ଏକ ନୂଆ ପ୍ରଶ୍ନ ଉଠିଲା, ଏହି ଯୁବକ କି ଦିନେ ଦେଶର ପ୍ରଧାନମନ୍ତ୍ରୀ ହେବ? ସେ ବର୍ଷ କଂଗ୍ରେସ ନେତୃତ୍ୱରେ ଏପିଏ ସରକାର ଗଠନ ହେଲା, କିନ୍ତୁ ରାହୁଲ ଗାନ୍ଧୀ ମନ୍ତ୍ରୀ ହେଲେ ନାହିଁ। ସେ ସଂଗଠନକୁ ଶକ୍ତିଶାଳୀ ପରିବାର ଉପରେ ଅଧିକ ଧ୍ୟାନ ଦେଲେ। ଯୁବ କଂଗ୍ରେସ ପରିବର୍ତ୍ତନ ଜାଣିବାର ଚେଷ୍ଟା କଲେ, ନୂଆ ମୁହଁଙ୍କ ସୁଯୋଗ ଦେବା କଥା କହିଲେ। 2009ରେ ଲୋକସଭା ନିର୍ବାଚନ କଂଗ୍ରେସ ପୁଣି ଥରେ କେନ୍ଦ୍ରର ସରକାର ଗଠନ କଲା। ଏହି ବିଜୟରେ ସେର କିଛି ଅଂଶ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଦିଆଗଲା। ଅନେକ ରାଜନୈତିକ ବିଶେଷକ ପରିବାରରୁ ଲାଗିଲେ ରାହୁଲ ଗାନ୍ଧୀ ହିଁ କଂଗ୍ରେସର ଭବିଷ୍ୟତ, କିନ୍ତୁ ରାଜନୀତିରେ ସଫଳତା ହେବେ ସ୍ଥାନୀୟ ହୁଏ ନାହିଁ। 2014 ମସିହାରେ ଦେଶର ପରିବର୍ତ୍ତନ ଲହରୀ ଚାଲିଥିଲା। ଦୁର୍ନୀତି, ମହଙ୍ଗା ଓ ସରକାର ବିରୋଧ ଅନ୍ତତଃ ବଢୁଥିଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନରେନ୍ଦ୍ର ମୋଦୀଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଗଲା। ମୋଦୀଙ୍କ ପ୍ରଚାର ଅଭିଯାନ ଅନୁଭୂତପୂର୍ବ ଥିଲା। ସୋସିଆଲ ମିଡିଆରେ ମଧ୍ୟ ବିଜେପି ବହୁତ ଆଗରେ ଥିଲା ଆଉ ଏପଟେ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରଚାରରେ ମୁଖ୍ୟ ଚେହେରା ଥିଲା। ରାହୁଲ ଗାନ୍ଧୀ କିନ୍ତୁ ନିର୍ବାଚନ ଫଳାଫଳରେ ସବୁ କିଛି ବଦଳାଇ ଦେଲା। କଂଗ୍ରେସ ମାତ୍ର 44ଟି ଆସନରେ ସୀମିତ ରହିଗଲା। ସ୍ୱାଧୀନ ଭାରତ ଇତିହାସରେ ଏହା କଂଗ୍ରେସର ସବୁଠାରୁ ଖରାପ ପ୍ରଦର୍ଶନ ଥିଲା। ଏହା ପରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଗୁରୁତର ପ୍ରଶ୍ନ ଉଠିଲା। ବିରୋଧୀ ଦଳ ତାଙ୍କୁ କଡ଼ା ସମାଲୋଚନା କଲେ। ସୋସିଆଲ ମିଡିଆରେ ତାଙ୍କ ଭାଷଣ ଓ ସାର୍ବଜନୀନ ଉପସ୍ଥିତିକୁ ନେଇ ଅନେକ ଭୀମ ଏବଂ ବ୍ୟଙ୍ଗ ଚାଲିଲା। ଏହି ସମୟରେ ପପୁନ ନାମଟି ମଧ୍ୟ ରାଜନୀତିର ଆକର୍ଷଣ ଏକ ଅଂଶ ଭାବେ ବହୁତ ଚର୍ଚ୍ଚାରେ ଆସିଥିଲା। ଅନେକ ଲୋକ ଭାବିଥିଲେ ରାହୁଲ ଗାନ୍ଧୀଙ୍କ ରାଜନୀତି ଯାତ୍ରା ବୋଧ ହୁଏ ଏଠିରେ ଶେଷ, କିନ୍ତୁ ଏହା ତାଙ୍କ କାହାଣୀର ଶେଷ ନୁହେଁ, ବରଂ ଏହା ଥିଲା ଏକ ନୂଆ ଅଧ୍ୟାୟ ଆରମ୍ଭ। ତେବେ ଭାଇମାନେ ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଜୟ ଜଗନ୍ନାଥ।